ଖଦି ମୁଣ୍ଡାରେ ପାନୀୟ ଜଳ ସଙ୍କଟ। 40 ଲକ୍ଷ ଟଙ୍କାର ସୋଲାର ପ୍ରକଳ୍ପ ଅଚଳ। ପାନୀୟ ଜଳ ଯୋଗାଣ ସୁବ୍ୟବସ୍ଥିତ ନିମନ୍ତେ ମାତ୍ର ବର୍ଷକ ତଳେ 40 ଲକ୍ଷ ଟଙ୍କା ବ୍ୟୟ କରାଯାଇ ନଳକୂପ ବସିଥିବା 10ଟି ସ୍ଥାନରେ 10 କୋଟି ସୋଲାର ପ୍ରକଳ୍ପ କାର୍ଯ୍ୟକାରୀ କରାଯାଇଥିଲା। 2022 ପଞ୍ଚାୟତ ନିର୍ବାଚନ ପୂର୍ବରୁ ନଳକୂପରେ ପାଇପ୍ ସଂଯୋଗ ଓ ଓଭର ହେଡ୍ ଟାଙ୍କି ଦ୍ୱାରା ଜଳ ବିତରଣ ଭୋଟର କୁ ଯଥେଷ୍ଟ ଆକୃଷ୍ଟ କରିଥିଲା। ମାତ୍ର ଘଟଣାର ବର୍ଷକ ପରେ 10 କୋଟି ପ୍ରକଳ୍ପରୁ 8 କୋଟି ଅଚଳ ଘଟଣା ଟାଙ୍ଗି ଚୌଦ୍ୱାର ବ୍ଲକ ଭାଟିମୁଣ୍ଡା ପଞ୍ଚାୟତରେ ଚର୍ଚ୍ଚାକୁ ଆସିଛି। ବିଶେଷ କରି ସୋଲାର ପ୍ରକଳ୍ପ ଯୋଗୁଁ କେତେକ ନଳକୂପ ଅଚଳ ହେବା ଆଲୋଡ଼ନ ସୃଷ୍ଟି କରିଛି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଅଚଳ ପ୍ରକଳ୍ପ ଗୁଡ଼ିକ ସଚଳ ନିମନ୍ତେ ଅଖିଳ ଭାରତ ଗଣତାନ୍ତ୍ରିକ ମହିଳା ସମିତି ଭାଟିମୁଣ୍ଡା ଶାଖା ଆହ୍ୱାନ କ୍ରମେ ମଙ୍ଗଳବାର ଗଣଧାରଣା ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଅନୁଷ୍ଠିତ ଗଣଧାରଣାରେ ସ୍ଥାନୀୟ ଅଞ୍ଚଳର ବହୁ ମହିଳା ପୁରୁଷ ଅଂଶଗ୍ରହଣ କରିଥିଲେ। ସରପଞ୍ଚ ତପସ୍ୱୀ ନାରାୟଣ ସାହୁ ପହଞ୍ଚି ସମସ୍ୟା ସମାଧାନ ଦିଗରେ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସେଥିପାଇଁ 4 ମାସ ହେଲାଣି ପାଣି ବାହାରୁ ନଥିଲା। ଏବେ ପଞ୍ଚାୟତରେ ଆମେ ଲିଖିତ ଆକାରରେ ଦେବାରୁ ପଞ୍ଚାୟତବାଲା ଆସିକି ପାଣିଟାକୁ ଟ୍ୟୁବୱେଲଟାକୁ ସଜାଡ଼ି ଦେଇ ଯାଇଛି। ନାଇଁ, ଏ ଯେଉଁ ପ୍ରକଳ୍ପ ଏ ସ୍କୁଲରେ ହେଇଛି, ଆହୁରି ଶୁଣାଯାଉଛି ଯେ ଗାଁରେ ଆହୁରି 7-8ଟି ପ୍ରକଳ୍ପ ଏମିତି ହେଇଥିଲା ଯେଉଁଟାକି ସବୁ ବି ଖରାପ ହେଇଛି, କ'ଣ କହିବେ ତାକୁ? ସବୁଠି ତ ପ୍ରକଳ୍ପ ହେଇଛି ଖରାପ ହେଇଛି। ଆମେ ସରପଞ୍ଚକୁ କହିଲା ପରେ ସରପଞ୍ଚ କହୁଛନ୍ତି, ପୂର୍ବତନ ସରପଞ୍ଚ ଯେଉଁ ଥିଲେ ତାଙ୍କର କହିଛନ୍ତି ତା ପାଇଁକା ବଜେଟ୍ ରଖିନାହାନ୍ତି। ବଜେଟ୍ ବ୍ଲକରୁ ହେଲେ ଆମେ ଏଠି କାମଟାକୁ ସୋଲାରରୁ କରିଦେବୁ। ଏ କେତେ ଟଙ୍କାର ପ୍ରକଳ୍ପ ଏଠି ହେଇଥିଲା ଯେଉଁଟାକି ଆଜ୍ଞା ମୁଁ କହିପାରିବି? ଏଠି ଏଇଟା ହେଉଛି ଶବର ସାହି ଗାଁର ବା ଏଠି ସାଧାରଣ ଗରିବ ମାନେ ଅତି ମାନେ ଦିନ ମଜୁରିଆ ଏଠି ରହନ୍ତି। ତାଙ୍କର ଏଠି ଗୋଟେ ଟ୍ୟୁବୱେଲ ଥିଲା, ସେ ଟ୍ୟୁବୱେଲଟା ମାନେ ବରଂ ସେ ଟ୍ୟୁବୱେଲରେ ଏମାନେ ସନ୍ତୁଷ୍ଟ ଥିଲେ, କିନ୍ତୁ ସିଏ ତାଠୁ ଆଉ ଟିକେ ଅଧିକା ଉନ୍ନତ କାମ କରିବା ପାଇଁ ସରକାରଙ୍କର ପାଖାପାଖି 4 ଲକ୍ଷ ଟଙ୍କା ଖର୍ଚ୍ଚ କରିକିରି ଏଠି ଯେଉଁ ସୋଲାର ପ୍ରୋଜେକ୍ଟ କଲେ। କେବେ ହେଲା ଏ ପ୍ରୋଜେକ୍ଟ? ଏଇଟା ପାଖାପାଖି 21 ଜୁନ୍ ବେଳକୁ ହେଇଛି। ତେଣୁ ଯେତେବେଳେ ହେଲା ସେତେବେଳେ ଏଠି କେତେ ଟଙ୍କା ଖର୍ଚ୍ଚ ହେଇଛି କ'ଣ ହେଇଛି କିଛି ବୋର୍ଡ଼ ମାରିଲେନି। ସାଧାରଣ ଲୋକ ଇଏ ଜାଣିପାରୁନାହାନ୍ତି କେତେ ପଇସା ଖର୍ଚ୍ଚ ହେଇଛି, କିନ୍ତୁ ସିଏ ତାଙ୍କର ପଇସା ଖର୍ଚ୍ଚ କରି ବିଲ୍ ନେଇ ପଳେଇଲେ, କିନ୍ତୁ ମାସେ 1.5 ମାସ ପରେ ଆଉ ପାଣି ବାହାରିଲାନି। ପାଣି ନ ବାହାରିଲା ଆକୁ କହ ତାକୁ କହ ସବୁ ଇଏ ଗରିବ ଲୋକ କେତେ ପଞ୍ଚାୟତକୁ ଧୋଇ ଧୋଇକି ବାରମ୍ବାର ନହାନ୍ତି ହେଲାଣି, ବାଧ୍ୟ ହେଇକିରି କାଲି ଯେଉଁ ପିଇବା ପାଣି ଟିକେ ମିଳୁନି, ଆଗକୁ ଯେଉଁ ଖରା ଜୋର ହେଉଛି ସେଥିପାଇଁ ଦୂରଦୃଷ୍ଟି ରଖିକିରି ସେମାନଙ୍କ ମୁଣ୍ଡରେ ଚିନ୍ତା ପଡ଼ିଗଲାଣି। ତେଣୁ କାଲି ଯାଇକିରି ପଞ୍ଚାୟତ ଅଫିସ୍ ଘେରିଦେଲେ। ପଞ୍ଚାୟତ କହିଛନ୍ତି କି ତାଙ୍କ ପାଖରେ ବର୍ତ୍ତମାନ ଏ ବର୍ଷର ଆର୍ଥିକ ଅନୁଦାନ ଆସିନି, ଆସିଲେ ତୁରନ୍ତ ଏଠି ଗୋଟେ ଟ୍ୟୁବୱେଲ କରିବେ ଏବଂ କୂଅ ଦୁଇଟା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସବୁଠୁ ବଡ଼ ସମସ୍ୟା ହେଉଛି ଯେଉଁ ନଳକୂପଟି ଖୋଳାଯାଇଥିଲା ଅତୀତରେ ଏବଂ ସେ ନଳକୂପ ଚାଲୁଥିଲା, ଲୋକ ପାଣି ପାଉଥିଲେ, ତାକୁ ଏଇ ଯେଉଁ କନେକ୍ସନ୍ କରିଦିଆଗଲା, ଆ ଦ୍ୱାରା କ'ଣ ହେଲା ନା ଏଣେ ଏ ଯେଉଁ ପ୍ରୋଜେକ୍ଟ ବିଫଳ ପ୍ଲସ୍ ନଳକୂପ ଅଚଳ, ଆକୁ ଏଇଭଳି ଆପଣଙ୍କ ଗାଁରେ କେତୋଟି ପ୍ରକଳ୍ପ ହେଇଛି? ଆଉ 10ଟି ପ୍ରୋଜେକ୍ଟ ହେଇଛି, କିନ୍ତୁ ବହୁତ ମାନେ ଗୋଟେ ଦୁର୍ନୀତିର ଗୋଟେ ସୀମା ଥାଏ। ଗୋଟେ ଟ୍ୟୁବୱେଲ ତମେ ନୂଆ ଟ୍ୟୁବୱେଲ କରିକିରି ପ୍ରୋଜେକ୍ଟ କରିଥିଲେ, ଆଜି ପୁରୁଣା ଟ୍ୟୁବୱେଲରେ ସେମାନେ ତାଙ୍କର କାମ ଚଳାଉଥାନ୍ତେ, କିନ୍ତୁ ତମେ ଏମିତି କରିଦେଇକିରି ସେମାନେ ଯାଇଛନ୍ତି ଠିକାଦାର ଏବଂ ପ୍ରଶାସନ, ସେ ଯିଏକି ପୁରୁଣା ଟ୍ୟୁବୱେଲ ଦ୍ୱାରା ଲଗାଇଦେବା ଦ୍ୱାରା ପୁରୁଣା ଟ୍ୟୁବୱେଲ ପାଣି ଯୋଗାଇ ପାରୁନି ସୋଲାରକୁ, ଯେଉଁଠିକି ମେସିନ୍ ଖରାପ ଏଣେ ଟ୍ୟୁବୱେଲ ଖରାପ। କେତେ ଲୋକ ଏ ପାଣିର ସମସ୍ୟା ଭୋଗୁଛନ୍ତି ଏଠି, ଆଉ କ'ଣ କହିବେ? ଏଇ ବସ୍ତିରେ ତ ପାଖାପାଖି 60ଟା ପରିବାର ମାନେ ଅଛନ୍ତି, ସେ 60ଟା ପରିବାର ପିଲା ଛୁଆ ସମସ୍ତେ ହନ୍ତସନ୍ତ ହେଉଛନ୍ତି ପାଣି ସକାଶେ। ତେବେ ଆପଣ ଯେଉଁ କାଲି ପଞ୍ଚାୟତରେ ଯଦି ଏହାର ବିଳମ୍ବ ହୁଏ, ଖରାଦିନ ଆସିଲାଣି, ଆଗକୁ କ'ଣ ପଦକ୍ଷେପ ନେବେ? ଯଦି ପଞ୍ଚାୟତ ଯେଉଁ ପ୍ରତିଶ୍ରୁତି ଦେଇଛି, ବିଡ଼ିଓ ତାଙ୍କର ପ୍ରତିନିଧି ପଠାଇଥିଲେ ଆମ ଦାବିପତ୍ର ନେଇଛନ୍ତି, ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ଆମେ ନିଶ୍ଚିତ ଭାବରେ ଆମ ରାସ୍ତାକୁ ଅବରୋଧ କରିବୁ। କ'ଣ ନାଁ କହ? କ'ଣ କହିବେ ପାଣି ପାଇଁ? କାଲି ପଞ୍ଚାୟତ ଘେରିଥିଲେ, ଏ ପ୍ରକୃତିରେ ପାଣି ସବୁ ଅଚଳ ହେଇଛି ପ୍ରକଳ୍ପ, ଏଇ ଯେଉଁ ସୋଲାର ପ୍ରକଳ୍ପ, ଆକୁ ନେଇ କ'ଣ କହିବେ? ଆମେ ଏହା କହିବାକୁ ଚାହୁଁଛୁ ଯେ ଯେଉଁ ଆମର ଏଇ ଯୋଜନାଟା ଆସିଲା ଭଟୁମୁଣ୍ଡାରେ, ସବୁଠି ସୋଲାର ବସିଲା, ସୋଲାର ବସିବା ପରେ କିଛି ମାସ ଗଲା ପରେ ଏରା ଏମିତି ଖରାପ ହେଇକିରି ପଡ଼ିଛି। ଯଦି ଖରାପ ହେଇପଡ଼ୁଛି ଲୋକମାନେ ଆମର କେମିତି ଚଳପ୍ରଚଳ କରିବେ? କିନ୍ତୁ ଖରା ମାସ ଆସିଲାଣି, ବହୁତ ଅସୁବିଧା ହେଉଛି ଆମର। ଆଚ୍ଛା, ଏ ପ୍ରକଳ୍ପରେ କେତେ ଟଙ୍କା ଖର୍ଚ୍ଚ ହେଇଥିଲା କ'ଣ ହେଇଥିଲା କହିପାରିବେ? ମୋତେ ଏଥିରୁ ₹20 କୋଟି ଖର୍ଚ୍ଚ ହୋଇଥିଲା। ନା ନା, ଏଇ ଯେଉଁ ପ୍ରକଳ୍ପଟି ଏଠି ଖର୍ଚ୍ଚ ହେଇଛି, ଏଠି କେତେ ଖର୍ଚ୍ଚ ହେଇଛି କହିପାରିବେ କି? ଏଠି ଆମର ତଥାପି 4 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି।
अच्छा एबे जो प्रकल्प अचल काल जो आंदोलन करथले तादरे कोन कहिले सरपंच कोन कहिले सरपंच कहउचंदी आमे सेटा को रिपेयरिंग करिकरि चलेउ बोलिकरि के दिन से योजना करे बोलिकरि सेमति किछि रे नै के दिन भितरे ठीक करियो बोली कहचें से जो आस्थिले बिडो महोदय पठैथिले से माने कहिले जे कहले आमे जेबु बिडो संग कथा हबो कथा हिसाबला पर जहा आमे निष्पत्ति नै हिसाबला पर किछ कहबु कटक रु डमरुधर बेहरांग रिपोर्ट मेट्रो टीवी ओडिसा।